ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ମୁଁ କ'ଣ ବନଉଛି। ଜହ୍ନି, ଜହ୍ନିର ଗୋଟେ ବଢ଼ିଆ ଆଇଟମ୍ଟେ ବନଉଛି। ଜଣଙ୍କ ଘରେ ମୁଁ ଖାଇଥିଲି ଆଉ ମୁଁ ତାଙ୍କୁ ପଚାରିକି ସେଠି ଆସିଥିଲି କେମିତି ବନେଇଥିଲେ ସେମାନେ। ମୋର ଏଇଟା ପୁରା ଫେଭରାଇଟ୍ ହେଇଯାଇଛି। ଯେତେବେଳେ ଘରକୁ ଜହ୍ନି ଆସୁଛି ନା, ଏଇ ଜିନିଷଟାକୁ ମୁଁ ବନଉଛି। ପ୍ରଥମେ ଜହ୍ନିକି ମୁଁ ଚୋପା ଛଡ଼େଇ ନେଇଥିଲି। ତାକୁ ତାପରେ ଭଲ ଭାବରେ ଧୋଇ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଟାରୁ ଗୋଟେ ସୋରିଷ ତେଲ ଦେଇ ସାରିଲା ପରେ କଳା ଜିରା, ଏଟାର ମେନ୍ ଜିନିଷ ହେଉଛି କଳା ଜିରା, କଞ୍ଚା ଲଙ୍କା ଆଉ ପିଆଜ, ତାକୁ ଦେଇକି ମୁଁ ଭଲ ଭାବରେ ଭାଜି ନେଇଥିଲି। ତାପରେ ଅଦା ରସୁଣର ଗୋଟେ ଛେଚା, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ଅଦା ରସୁଣ ଛେଚାକୁ ମୁଁ ଭଲ ଭାବରେ ଦେଇକି କଷି ଦେଇଥିଲି। କଷି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ବି ଦେଇଥିଲି। ହେଲେ ମୁଁ ଭୁଲି ଯାଇଛି ମାନେ ସ୍କ୍ରିନ୍ରେ ଆଣିବା ପାଇଁ। ତାପରେ ଦେଇ ସାରିଲା ପରେ, କଷି ସାରିଲା ପରେ ସେ ଯେଉଁ ଜହ୍ନି ଆଉ ମୁଁ ପେଷ୍ଟଟା ବନେଇକି ରଖିଥିଲି ନା, ତାକୁ ମୁଁ ପକାଇଦେଲି। ତାପରେ ଆଳୁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଥିଲି। କିନ୍ତୁ ସେମାନଙ୍କ ଘରେ ମୁଁ ଖାଇନଥିଲି, ଆଳୁ ସିଝା ସେମାନେ ପକାଇ ନଥିଲେ। ଆପଣମାନଙ୍କର ଯଦି ପସନ୍ଦ ହେବ ତ ଆପଣମାନେ ପକାଇ ପାରିବେ।